କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ନାମାଙ୍କନ ଭରିଛନ୍ତି। ଦଳୀୟ କର୍ମୀ ଏବଂ ଶୁଭେଚ୍ଛୁଙ୍କ ସହ ଶୋଭାଯାତ୍ରାରେ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ କେନ୍ଦୁଝର ଲୋକସଭା ଆସନ ପାଇଁ ମତଦାନ ହେବ। ବିଜେଡି ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏଭଳି ଦିନରେ ଆଜି ବିଜେଡ଼ିର ଚନ୍ଦ୍ରାଣୀ ମୁର୍ମୁ ଯିଏକି ବିଜେଡ଼ି ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଲୋକସଭା ସଦସ୍ୟ ରୂପେ, ଆସନ୍ତୁ ପଚାରିବା ତାଙ୍କ କେମିତି ରହିଛି ଆଗକୁ କାର୍ଯ୍ୟକ୍ରମ, କ'ଣ ରହିଛି ଭବିଷ୍ୟତ କାର୍ଯ୍ୟପନ୍ଥା। ଆଜ୍ଞା ଦେଖନ୍ତୁ, ମୁଁ ତ ଆପଣ ଜାଣିଥିବେ ପୁରା ଏଇ ଫିଲ୍ଡକୁ ନୂଆ ଜଏନ୍ କରିଅଛି, ତେଣୁ ମୁଁ ଚେଷ୍ଟା କରିବି କି ମୁଁ ଗାଁ ଗାଁ ବୁଲି ମୋର ଯେତେ ସବୁ କେନ୍ଦୁଝରବାସୀ ଅଛନ୍ତି ତାଙ୍କର ଛୋଟରୁ ଛୋଟ ମୌଳିକ ଯେତେ ସବୁ ଅସୁବିଧା ଅଛି ପୁରା ଗ୍ରାସ୍ ରୁଟ୍ ଲେଭେଲ୍ରୁ ନେଇକି ମୁଁ ମୋ କେନ୍ଦ୍ର ସରକାରଙ୍କ ଠାରେ ଉପସ୍ଥାପନ କରିବି। ମୋ ଜିଲ୍ଲାବାସୀଙ୍କୁ ତାଙ୍କ ହକ୍ ଦିଲେଇବି, ତାଙ୍କୁ ସବୁ ଅସୁବିଧା ମୁଁ ଦୂର କରିବାକୁ ମୋର ପୂର୍ଣ୍ଣ ଚେଷ୍ଟା କରିବି। ଆପଣ ଜଣେ ଉଚ୍ଚ ଶିକ୍ଷିତା, ଆପଣ ଜାଣିଛନ୍ତି କେନ୍ଦୁଝର ଯେଉଁ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପ୍ରକାର ଅସୁବିଧା ଅଛି, ତା ଭିତରେ ପ୍ରାୟୋରିଟି କାହାକୁ ଦେବେ ବୋଲି ଚିନ୍ତା କରିଛନ୍ତି? ଆଜ୍ଞା ଦେଖନ୍ତୁ, ମୋ ସଭାପତି ମହୋଦୟ ବହୁତ ସାରା ଯୋଜନା ଆମ ସବୁ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ ତାଙ୍କ ନେତୃତ୍ୱରେ ବହୁତ କିଛି ଚାଲୁଅଛି, ବହୁତ ଧାରା ଚାଲୁଅଛି, ତ ମୋର ଚେଷ୍ଟା ରହିବ କି ତାଙ୍କର ଯେତେ ସବୁ ନୀତି ଯୋଜନା ଅଛି ତାଙ୍କର ଯାହା ବି ଇସ୍ତାହାର ରହିବ ତାକୁ ମୁଁ ପୂର୍ଣ୍ଣ ନିଜ ଜିଲ୍ଲାରେ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପୁରା ଚେଷ୍ଟା କରିବି। ଶିକ୍ଷା ଗ୍ରହଣ ସମୟରେ ଯେତେବେଳେ ଗୋଟେ ଜଣେ ଉଚ୍ଚ ଶିକ୍ଷିତା ହେବା ପାଇଁ ଚିନ୍ତା କରିଥିଲେ, ହଠାତ୍ ରାଜନୀତିକୁ ଆସିଲେ, କ'ଣ ଥିଲା ୟା ମଝିରେ ଯେଉଁ ବ୍ରିଜ୍ଟା? ଆଜ୍ଞା ଦେଖନ୍ତୁ, ମୋର ରାଜନୀତି ତ ଆଗରୁ ବି ଇଣ୍ଟରେଷ୍ଟ ରହିଛି, ବଟ୍ ଏମିତି ହଠାତ୍ କି ମୋ ଲାଇଫ୍ରେ ଗୋଟେ ଏତେ ବଡ଼ ସୁଯୋଗ ଆସିଯିବ ବୋଲି ମୁଁ ଚିନ୍ତା କରିନଥିଲି, କିନ୍ତୁ ଯେହେତୁ ମୋତେ ଏତେ ବଡ଼ ସୁଯୋଗ ମିଳିଛି ମୁଁ ମୋର ମାନ୍ୟବର ସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବି କି ମୋ ଉପରେ ସେ ଆସ୍ଥା ପ୍ରକଟ କରିକି ଏତେ ବଡ଼ ଗୋଟେ ସୁଯୋଗ ମୋତେ ଦେଇଛନ୍ତି, ଆଉ ମୁଁ ପୂର୍ଣ୍ଣ ରୂପେ ତାଙ୍କୁ ପୁରା ସହଯୋଗ କରିବି ଆଉ ମୋର ଚେଷ୍ଟା କରିବି କି ମୋ କେନ୍ଦୁଝରବାସୀଙ୍କର ମୁଁ ପୁରା ପୂର୍ଣ୍ଣ ସେବା କରେ। ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ଅଛି, ଏଭଳି ସମୟରେ ଆପଣଙ୍କ ପଛରେ ଅଛନ୍ତି ନବୀନ ବାବୁ, ତା ସହିତ ଅଛନ୍ତି ଚମ୍ପୁଆର ବିଧାୟକ ସନାତନ ମହାକୁଡ଼, ଆପଣ କ'ଣ କହିବେ ସେ ନେଇକି? ଦେଖନ୍ତୁ ଆଜ୍ଞା, ସମସ୍ତେ ନିଜ ନିଜ ପାର୍ଟି ତରଫରୁ ପୁରା ଫୁଲ୍ ଦମ୍ରେ ଓହ୍ଲାଇଛନ୍ତି, ତ ମୋତେ ବି ମୋର ସଭାପତି ମହୋଦୟଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ବିଜେଡ଼ି ତରଫରୁ ଲଢ଼ୁଛି, ତ ମୁଁ ବି ଗୋଟେ କମ୍ପିଟେଟର୍ ହିସାବରେ ତାଙ୍କମାନଙ୍କୁ ଇକ୍ୱାଲ୍ ଟକ୍କର ଦେବି, ଫୁଲ୍ ଟକ୍କର ଦେବି। ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣୁଥିଲେ, ଏ ଥିଲା ଚନ୍ଦ୍ରାଣୀ ମୁର୍ମୁଙ୍କର ସେଇ କଥା ଯେ ସେ ନିଶ୍ଚିତ ରୂପେ ଟକ୍କର ଦେବେ ଆଉ ଆସନ୍ତା ଲୋକସଭାକୁ ନିଜେ ହାତେଇବେ ବୋଲି ଆଶା ବାନ୍ଧିଛନ୍ତି। କେନ୍ଦୁଝରରୁ ଭିଡ଼ିଓ ଗ୍ରାଫର ନିର୍ମଳ ବାରିକ ସହିତ ଅକ୍ଷୟ ପାଟିଲ।